ମାନେ ଏବେ ଆମେ ଶିଖିବା ହଳନ୍ତ ଯୋଗ ଘରେ ହଳନ୍ତ କୁ ଘରେ ହଳନ୍ତ ଖୁ ଘରେ ହଳନ୍ତ ଗୁ ଘରେ ହଳନ୍ତ ଘୁ ଜରେ ହଳନ୍ତ ଚୁ ଛରେ ହଳନ୍ତ ଛୁ ଜରେ ହଳନ୍ତ ଜୁ ଚାଲ ଏବେ ହଳନ୍ତ ଯୋଗ କରି ଶବ୍ଦ ଗଠନ ଶିଖିବା ଦନ୍ତେ ସ ତର ହଳନ୍ତ ସତ ଚ ସେକର ତ ହଳନ୍ତ ଚିତ ଦୀର୍ଘଇ ମୁଦୁନେ ସ ତ ହଳନ୍ତ ଇସତ ତାଲବେ ସ ର ତ ହଳନ୍ତ ସରତ ଠକାର ତଳନ୍ତ ହଠାତ୍ ଜ ଗ ତଳନ୍ତ ଜଗତ୍ ଚ କଳନ୍ତ ଚ କଳନ୍ତ ଚକ୍ ଚକ୍ ଜ କଳନ୍ତ ଜ କଳନ୍ତ ଜକ୍ ଜକ୍ ଆଗାମୀ ଭିଡ଼ିଓରେ ହଳନ୍ତ ଥିବା ଶବ୍ଦ ଗୁଡ଼ିକୁ ନେଇ ଛୋଟ ଛୋଟ ପଦ୍ୟାଂଶ ଗଢ଼ିବା ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ